ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ବା ରଥଯାତ୍ରା ଅବସରରେ ଅର୍ଗସ୍ ନ୍ୟୁଜ୍ ଏବଂ ଖିମ୍ଜି ଜୁଏଲର୍ସର ମିଳିତ ଆନୁକୂଲ୍ୟରେ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର ସ୍ପନ୍ଦିତା ପ୍ରିୟଦର୍ଶିନୀ ଏକ ପ୍ରଶ୍ନର ଉତ୍ତର ଦେଇ ଭାଗ୍ୟଶାଳୀ ବିଜୟିନୀ ହୋଇଛନ୍ତି। ତାଙ୍କୁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଏକ ସ୍ୱର୍ଣ୍ଣମୁଦ୍ରା ପ୍ରାପ୍ତ ହୋଇଛି। ଆମ ପାଖରେ ସ୍ପନ୍ଦିତା ପ୍ରିୟଦର୍ଶିନୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଯେଉଁ ବର୍ତ୍ତମାନଙ୍କୁ ଅର୍ଗସ୍ ମାଧ୍ୟମରେ, ଯେଉଁ ଅର୍ଗସ୍ ଆପ୍ ମାଧ୍ୟମରେ ଯେଉଁ ପ୍ରତିଯୋଗିତା ହୋଇଥିଲା, ସେଥିରେ ଆପଣ ସ୍ୱର୍ଣ୍ଣମୁଦ୍ରା ବିଜୟିନୀ ହୋଇଛନ୍ତି, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି ଆଉ ବହୁତ ମଧ୍ୟ ଖୁସି ଲାଗୁଛି ଯେ ମୁଁ ସ୍ୱର୍ଣ୍ଣ ବିଜୟ ଦେଇଛି। ମୁଁ କେବେ ଭାବିନଥିଲି ଯେ ମୋର ବାଜିଯିବ ବୋଲି, ହେଲେ ଯେତେବେଳେ ଟିଭିରେ ଦେଖିଲେ ମୋତେ ଖୁସି ଲାଗିଲା ବହୁତ। ଆପଣ ଯେଉଁ ଅର୍ଗସ୍ ପ୍ରତିଯୋଗିତାରେ ଭାଗ ନେଲେ, ଆପ୍ସ କେମିତି ଡାଉନଲୋଡ଼ କଲେ, ଆଉ ମାନେ କେମିତି କ'ଣ ଯେଉଁ ଉତ୍ତର ଦେଲେ, କେତେ ପ୍ରଶ୍ନର ଉତ୍ତର ଦେଇଥିଲେ ଆପଣ? ଟିଭିରେ ଦେଖୁଥିଲା ଯେ ଆପଣ ଯେଉଁ ମୁଁ ସେଠୁ ଦେଖି ଡାଉନଲୋଡ଼ କଲି, ଆଉ ମୋର 6 ନମ୍ବର ପ୍ରଶ୍ନର ଉତ୍ତରରେ ମୁଁ ଜିତିଛି। କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି ଆଉ ବହୁତ ଖୁସି ଲାଗୁଛି। ଆଉ ଆମେ ଏମିତିରେ ବି ଲକଡାଉନ ସମୟରେ ଖାଲି ଟାଇମ୍ରେ ବସିଥିଲୁ, ଅର୍ଗସ୍ ନ୍ୟୁଜ୍ ଆଉ ଖିମ୍ଜି ଜଳ ମିଳିତ ପ୍ରୟାସରେ ଏ କୁଇଜ୍ କମ୍ପିଟିସନ୍ ଆମେ ରଥଯାତ୍ରା ଦେଖିବା ସହିତ ଦେଇଦେବାରୁ ବହୁତ ଖୁସି ଲାଗୁଛି ଆଉ ପାଇଥିବାରୁ। ନିଶ୍ଚିତ ଭାବରେ ଆମେ ଯେଉଁ ଆପଣ ଯେଉଁ ପ୍ରଶ୍ନର ଉତ୍ତର ଦେଇଥିଲେ, ଉତ୍ତରରେ ଆପଣ ବିଜୟିନୀ ମଧ୍ୟ ହୋଇଛନ୍ତି। ତ ଅର୍ଗସ୍ ନ୍ୟୁଜ୍କୁ ଆପଣ କେତେ ସମୟ ଦେଖୁଛନ୍ତି, ଆପ୍ସକୁ କିଭଳି ଭାବରେ ଡାଉନଲୋଡ଼ କରୁଛନ୍ତି, ଅଲଗାମାନଙ୍କୁ ପ୍ରେରିତ କରୁଛନ୍ତି କି ଯେ ଏଇଭଳି ଅର୍ଗସ୍ରେ ଯେଉଁ ପ୍ରସାରଣ ହେଉଛି ତାକୁ ଦେଖିବା ପାଇଁ କ'ଣ କହିଥିଲେ? ଟିଭିରେ ଦେଖେ ଡାଉନଲୋଡ଼ କରିଥିଲେ, ଆଉ ଅର୍ଗସ୍ ଆମର ତ ସବୁବେଳେ ହିଁ ଅର୍ଗସ୍ ନ୍ୟୁଜ୍ ହିଁ ଲାଗୁଛି। ଆଉ ମୁଁ ମଧ୍ୟ ଆକୁ ପାଇଲା ପରେ ମୋ ସାଙ୍ଗମାନଙ୍କୁ ମଧ୍ୟ କହିଥିଲେ ଆପଣମାନେ ତୁମେମାନେ ଅର୍ଗସ୍ ନ୍ୟୁଜ୍ ଆପ୍ ଡାଉନଲୋଡ଼ କରନ୍ତୁ ଆଉ ଖେଳ, ଆଉ ତୁମେମାନେ ମଧ୍ୟ ଆକୁ ଜିତ। ନିଶ୍ଚିତ ଭାବରେ ଆମେ ସ୍ପନ୍ଦିତା ପ୍ରିୟଦର୍ଶିଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେଉଁ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ସେ ଖେଳିଛନ୍ତି ଏବଂ ବିଜୟିନୀ ହୋଇଛନ୍ତି, ଏବଂ ତାଙ୍କ ସାଙ୍ଗସାଥୀଙ୍କ ମଧ୍ୟ ସେ ଉତ୍ସାହିତ କରିଛନ୍ତି ଯେ ଅର୍ଗସ୍ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଅର୍ଗସ୍ ନ୍ୟୁଜ୍ରେ ପ୍ରସାରଣ ହେଉଥିବା ବା ମହାପ୍ରଭୁଙ୍କୁ ନେଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ସେ ବିଜୟୀ ହେବା ପାଇଁ ତାଙ୍କ ସାଙ୍ଗସାଥୀଙ୍କୁ ପ୍ରେରଣା ଦେଇଛନ୍ତି। ଯେ ଅର୍ଗସ୍ ନ୍ୟୁଜ୍ ଦେଖୁଛନ୍ତି, ଅର୍ଗସ୍ ନ୍ୟୁଜ୍ ଆମେ ଆପଣ ଯାହା କହୁଥିଲେ ଯେ ଅର୍ଗସ୍ ଆପଣଙ୍କ ଘରେ ସଦାବେଳେ ଲାଗେ, ତ କେଉଁଥିପାଇଁ ଲାଗେ, ଅର୍ଗସ୍ ନ୍ୟୁଜ୍କୁ ଆପଣ ଏତେ କାହିଁ ପସନ୍ଦ କରୁଛନ୍ତି? ଅର୍ଗସ୍ ନ୍ୟୁଜ୍ଟା ଦେଖିବା ପାଇଁ ଭଲ ଲାଗେ, ଆଉ ସେ ସବୁବେଳେ ଲୋକଙ୍କ ସମସ୍ୟାଙ୍କୁ ଠିକ୍ ଉପସ୍ଥାପନ କରୁଛି, ସେଥିପାଇଁ ଆମକୁ ଅର୍ଗସ୍ ନ୍ୟୁଜ୍ ଲେଖିବାକୁ ଭଲ ଲାଗେ। ତ ଅର୍ଗସ୍ର ନ୍ୟୁଜ୍ ଯେଉଁ ପ୍ରସାରଣ ହେଉଛି, ତ ନିଛକ ସତ କଥା ପାଇଁ ଆମେ ଚେଷ୍ଟା ସଦାବେଳେ ଚେଷ୍ଟିତ ରହୁଛୁ ଯେ ଟାଉନ୍ ଜିରୋରେ ଯେଉଁ ସମସ୍ୟା ରହିଯାଉଛି, ଲୋକଙ୍କର ସମସ୍ୟା ରହୁଛି, ତାକୁ ଆମେ ପ୍ରସାରଣ କରୁଛୁ, ଆପଣ ସେଇଟାକୁ ପସନ୍ଦ କରୁଛନ୍ତି, ତ କ'ଣ କହିବେ ଯେଉଁ ରାଜ୍ୟବାସୀ ଅଛନ୍ତି ସେମାନେ ଦେଖନ୍ତୁ ଅର୍ଗସ୍କୁ? ମୁଁ ରାଜ୍ୟବାସୀମାନଙ୍କୁ କହୁଛି ସେମାନେ ମଧ୍ୟ ଅର୍ଗସ୍ ନ୍ୟୁଜ୍ ସେ ନିଚ୍ଛକ ସତ୍ୟ କଥା ହିଁ ପ୍ରକାଶ କରୁଛି, ଆପଣମାନେ ମଧ୍ୟ ତାକୁ ଦେଖନ୍ତୁ ଆଉ ଅର୍ଗସ୍ ନ୍ୟୁଜ୍ ଆପ୍ ମଧ୍ୟ ଡାଉନଲୋଡ଼ କରନ୍ତୁ। ନିଶ୍ଚିତ ଭାବରେ ଆମେ ସ୍ପନ୍ଦିତା ପ୍ରିୟଦର୍ଶିନୀ ବହୁତ ଖୁସି ଅଛନ୍ତି ଯେଉଁ ସ୍ୱର୍ଣ୍ଣମୁଦ୍ରା ସେ ବିଜୟିନୀ ହୋଇଛନ୍ତି, ଏବଂ ଅର୍ଗସ୍ ଯେଉଁ ନ୍ୟୁଜ୍ ଗୁଡ଼ାକ ପ୍ରସାରଣ କରୁଛି ତ ନିଚ୍ଛକ ସତ କଥା ପ୍ରସାରଣ କରୁଥିବା ସେ ଦାବାର ସହ କହୁଛନ୍ତି, ଏବଂ ଅର୍ଗସ୍ ନ୍ୟୁଜ୍ର କୁ ଦର୍ଶକମାନେ ସାଧାରଣ ଦର୍ଶକମାନେ ଦେଖନ୍ତୁ ଏବଂ ଅର୍ଗସ୍ ଆପ୍ ଡାଉନଲୋଡ଼ କରି ଦେଖନ୍ତୁ, ତାଙ୍କର ସେହି କାମନା ରହିଛି। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକ, ଅର୍ଗସ୍ ନ୍ୟୁଜ୍।